ନୂଆପଡ଼ା ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ଜୁନିୟର କଲେଜର ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ପୂର୍ବତନ ଛାତ୍ରଛାତ୍ରୀ ଓ ଗଡ଼ିଆଲ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କୁ ଉପେକ୍ଷା କରାଯାଇଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ପୂର୍ବତନ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ଅଧ୍ୟାପକଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହାପରେ କଲେଜକୁ ଯାଇ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବିକ୍ଷୋଭ ବନ୍ଦ କରାଯାଇଥିଲା ଏବଂ ଆଗାମୀ ଦିନରେ ଯଦି କର୍ତ୍ତୃପକ୍ଷଙ୍କ ତରଫରୁ ଉପେକ୍ଷା କରାଯିବ ତେବେ ଭୟାବହ ଆନ୍ଦୋଳନ ହେବ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ଚେତାଇ ଦେଇଛନ୍ତି। ୱାନ୍ ବ୍ୟାଚ୍ରେ ଯେଉଁମାନେ ପଢ଼ୁଥିଲେ ସେମାନଙ୍କର 25 ବର୍ଷ ପୂରଣ ପରେ ସିଲଭର ଜୁବିଲିଟା ଆରମ୍ଭ ହୋଇଛି, ଆଉ ସେମାନଙ୍କୁ ନେଇ ନୂଆ କମିଟି ଗଠନ କରିକି ସେମାନଙ୍କ ଦ୍ୱାରା ହେବା କଥା, କିନ୍ତୁ ଏ ପାଖରେ ଅଣଦେଖା କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ କୌଣସି ଏକ୍ସ ଷ୍ଟୁଡେଣ୍ଟକୁ ଡକାଯାଇ ନାହିଁ, ସେଇ ବର୍ଷର କୌଣସି ଷ୍ଟୁଡେଣ୍ଟ ନାହାନ୍ତି। ଯେହେତୁ ଦୁର୍ଯ୍ୟୋଧନ ମାଝି ଜଣେ ସରଳ ଲୋକ, ସେଥିପାଇଁ ତାଙ୍କୁ ଅଣଦେଖା କରାହୋଇଛି। ମୁଁ ଭାବୁଛି କଲେଜ ଷ୍ଟାଫ, ପରିଚାଳନା କମିଟି ସମସ୍ତେ ବୋଧେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର କର୍ମକର୍ତ୍ତା ସାଇଛନ୍ତି ଓ ସେଥିପାଇଁ ସେମାନେ ଖଡ଼ିଆର ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କୁ ଅଣଦେଖା କରିଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ନୂଆପଡ଼ାରୁ ମିନିକେତନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।